ମୁଁ ଏଠୁ ଚାଲିଛି। ଏଠି ରହିବାର ମୋର କୌଣସି ଅଧିକାର ନାହିଁ। ଯିବି, ହେଲେ ଯିବା ଆଗରୁ ଗୋଟେ କଥା କହିକି ଯିବି। ବେଶ୍ୟା କୋଠିରେ ନୂଆ କରି ନାଁ ଲେଖେଇଥିବା ଝିଅଟାର ଏ ବଜାରରେ ବହୁତ ଚାହିଦା ଥାଏ। ଲକ୍ଷପତି, ଶିଳ୍ପପତି, କୋଟିପତି ମାନଙ୍କର ଭିଡ଼ ଜମିଯାଏ। ହେଲେ ଯେତେବେଳେ ବୟସ ଖସିଯାଏ, ଏ ଚମ ହୁଗୁଳା ହେଇଯାଏ, ସେ ପାଲଟି ଯାଏ ବେଶ୍ୟା କୋଠିର ଗୋଟେ ବାଇ। ତାକୁ ଅନ୍ୟର ଅନୁଦାନରେ ବଞ୍ଚିବାକୁ ହୁଏ ମଣିଷ। ଆଉ ସେ ମରିଯିବା ପରେ ତା ଶବକୁ ସତ୍କାର କରାଯାଏନି। ଅଳିଆ ଆବର୍ଜନାକୁ ନଈରେ ଫସାଇଲା ଭଳି ତା ଶବକୁ ନଈରେ ଫସାଇ ଦିଆଯାଏ। ଆଚ୍ଛା ମନୀଷା, ତମେ କେବେ ପୁରୀ ଯାଇଛ? 22 ପାହାଚ ଉପରେ ରତ୍ନ ସିଂହାସନରେ ଭାଇ ଭଉଣୀକୁ ସାଙ୍ଗରେ ଧରି ବସିଥିବା ଜଗନ୍ନାଥଙ୍କୁ ଦେଖିଛ? ଠିକ୍ ସେଇ 22 ପାହାଚ ତଳେ ହାତ ଗୋଡ଼ ନଥିବା କୁଷ୍ଠ ରୋଗିଆ ଭିକାରୀ ମାନଙ୍କୁ ଦେଖିଛ? ଚିନ୍ତା କର ମନୀଷା, କାହା ପାଖରେ ନିଜକୁ ଥୋଇବ? 22 ପାହାଚ ଉପରେ ଭାଇ ଭଉଣୀକୁ ସାଙ୍ଗରେ ଧରି ବସିଥିବା ଜଗନ୍ନାଥଙ୍କ ପାଖରେ, ନା ସେଇ 22 ପାହାଚ ତଳେ ବସିଥିବା କୁଷ୍ଠ ରୋଗିଆ ଭିକାରୀ ମାନଙ୍କ ପାଖରେ? ଉତ୍ତର ଅପେକ୍ଷାରେ ରହିଲି ମନୀଷା, ଉତ୍ତର ଅପେକ୍ଷାରେ ରହିଲି। ଥ୍ୟାଙ୍କ ୟୁ।